ତୋ ଉପରେ ଚାଳ ନାହିଁ। ମତେ ଘରକୁ ପଠେଇବାର ତୋର ଓକାତ ନାହିଁ। ଅଟୋରେ ବସେଇ ଦେବି, ଶଳା ତୋ ଭଉଣୀକୁ ଡ୍ରେନ୍ ନାଳରେ ଭସେଇ ଦେବି। ତୋ ନାକରେ ସିଙ୍ଗାଣି। କହୁଛୁ ଘର ଭଙ୍ଗା କାହାଣୀ, ଶଳା ବାଇଆଣି। ଆଲୋ ଏ ସାଧବ ବୋହୁ, ତୁ କୁକୁର ପାଦ ଶୁଙ୍ଗୁ ଥାଉ, ତୋ ମୁହଁରେ ଲାଜ ଥାଉ। ଜାଲି ମୋ ସହ ଲାଗିଲେ ହବୁ ଘାଲି। ସରଗଠୁ ବଡ଼, ମାଟି ଠାରୁ ସାନ, ତମ ନାକରୁ ସିଙ୍ଗାଣି ବାହାରୁଛି ଧନ। ଆଖିରେ ତୋର କଜଳ ଗାର, ଆଖିରେ ତୋର କଜଳ ଗାର। ଶଳା ତୋ ଭଉଣୀକୁ କହ ଲୁଙ୍ଗି ଆଣିବ ମୋର। ପୋଖରୀ ଭିତରେ କଇଁ, ମୁଁ ତ ଜଇଁ। ଆମ ଘରେ ପାନପତର, ଆମ ଘରେ ପାନପତର, ତମ ଘରେ ଧାନ ପତର। ଆମ ସହ ଲାଗିଲେ କରିବୁ ଛିନି ଛତର। ମାଡ଼ ମାରିଲେ ପାଟିରୁ ବାହାରିବନି ଉତ୍ତର। ଆରେ ମାଡ଼ ମାରିଲେ ପାଟିରୁ ବାହାରିବନି ଉତ୍ତର, ତମେ କଣ କରିବ ଛିନି ଛତର। ଛପର ଛାଇ ସମୁଦ୍ର ପାଖରେ ଘାଇ, ଛପର ଛାଇ ସମୁଦ୍ର ପାଖରେ ଘାଇ। ତୋ ଗାଲରେ କଳା ଯାଇ, ମତେ ଡାକ ଯାଇ ଯାଇ। ଉଆରି ଉପରେ ଉଆରି, ଝିକିକି ଆଣି ପୁରେଇ ଦେବୁ, କାହାକୁ କହିବ ଗୁହାରି। ଅରୁଆ ଭାତକୁ ଘିଅ, ଅରୁଆ ଭାତକୁ ଘିଅ, କଣ ଦଉଛ ଦିଅ ମୋ ବରମପୁରିଆ ପୁଅ। ତାଳ ଉପରେ ଆମ ସହ ଲାଗିଲେ ତୋ ବାପାର ଉଡେଇ ଦେବି ଠାଳ। ଆରେ ଆମ୍ବ ପୁରି ପଣିସ ଠୁରି, ଆମ୍ବ ପୁରି ପଣିସ ଠୁରି, ତମେ ଶାଢୀ ପିନ୍ଧିଲେ ଲାଗୁଛ ଗୋରି। ସମୁଦ୍ର ପାଖରେ ଘର, ଛାତିରେ ଲାଗିଛି ଗାର, କେହି ନୁହେଁ କାହାର। ତମ ଘରେ ଯାଇ, ତମ ଘରେ ଯାଇ, ଆମ ଘରେ ଗାଈ, ଖୋଲିଦେବି ତୋର ଘାଇ। ତୁ ହଉଛୁ କେତେ ଫୁଲେଇ। ଖଜୁରୀ ଗଛରେ କଣ୍ଟା, ଆଣ୍ଠେଇକି ମାରିବି କାଟିବ ତୋର ଅଣ୍ଟା। କୁମ୍ଭାର କରେ ମାଠିଆ, କୁମ୍ଭାର କରେ ମାଠିଆ, ପିଲାମାନେ ଦେଖନ୍ତି ନଠିଆ, ଆମେ ଖେଳ କରିବୁ ଠିଆ ଠିଆ।